ବନ୍ଧୁଗଣ, ବହୁତ ସମୟରେ ମୁଁ ଗୋଟେ ପ୍ରଶ୍ନ ପଚାରେ ଆମର ପେସେଣ୍ଟମାନଙ୍କୁ। ଆପଣମାନେ ମଧ୍ୟ ଏ ପ୍ରଶ୍ନଟିକୁ ଭଲ ଭାବରେ ଶୁଣନ୍ତୁ ଏବଂ ଉତ୍ତର ଏଇ କମେଣ୍ଟରେ ସେକ୍ସନରେ ନିହାତି ଦେବେ। ପ୍ରଶ୍ନଟି ହେଉଛି ଏଇଆ ଯେ ଆପଣଙ୍କର ରିପୋର୍ଟ ସବୁ ନର୍ମାଲ ଅଛି, ଆପଣଙ୍କର ସୁଗର ନର୍ମାଲ ଅଛି, ଆପଣଙ୍କର ହେମୋଗ୍ଲୋବିନ୍ ନର୍ମାଲ ଅଛି, ଆପଣଙ୍କର କୋଲେଷ୍ଟେରଲ୍ ନର୍ମାଲ ଅଛି, କିନ୍ତୁ ଆପଣଙ୍କ ମନରେ ଶାନ୍ତି ନାହିଁ, ଆପଣଙ୍କୁ ରାତିରେ ନିଦ ହେଉନାହିଁ, ଆପଣଙ୍କୁ ଇରିଟେବୁଲ୍ ଫିଲ୍ ହେଉଛି ଏବଂ ଆପଣଙ୍କ ମନ ଭିତରେ ନକାରାତ୍ମକ ଚିନ୍ତା ଆସୁଛି। ଏବଂ ଆଉ ଗୋଟାଏ କଣ୍ଡିସନ୍ ଯେଉଁଥିରେ ଆପଣଙ୍କୁ ସୁସ୍ଥ ଲାଗୁଛି, ଆପଣଙ୍କ ମନରେ ଶାନ୍ତି ଅଛି, ଆପଣଙ୍କ ମନ ଭିତରେ ସକାରାତ୍ମକ ଭାବ ରହିଛି ଏବଂ ଆପଣଙ୍କୁ ରାତିରେ ମଧ୍ୟ ନିଦ ଠିକ୍ ହେଉଛି, ଆପଣ ଫିଜିକାଲି ଫିଟ୍ ବୋଲି ନିଜକୁ ଫିଲ୍ କରୁଛନ୍ତି, କିନ୍ତୁ ହୁଏତ ଆପଣଙ୍କ ରିପୋର୍ଟରେ ଟିକିଏ ସୁଗର ଟିକିଏ ଅଧିକା ଆସିଛି ବା କୋଲେଷ୍ଟେରଲ୍ ଟିକିଏ ଅଧିକା ଅଛି ବା ଟ୍ରାଇଗ୍ଲିସରାଇଡ୍ ଟିକିଏ ଅଧିକା ଅଛି, କିନ୍ତୁ you are feeling good, you are feeling healthy, you are feeling happy। ଆପଣ କେଉଁ କଣ୍ଡିସନକୁ ଚୁଜ୍ କରିବେ, ହଁ ବା ନା? ଉତ୍ତର ମାଧ୍ୟମରେ କମେଣ୍ଟରେ ଲେଖିକି ମୋତେ ଉତ୍ତର ଦିଅନ୍ତୁ। ଏଇଟା ଭାବିବାର ପ୍ରଶ୍ନ, ଏଇଟା ଚିନ୍ତା କରିବାର ପ୍ରଶ୍ନ ଏବଂ ଏଇଟା ନିଜକୁ ଅନୁଶୀଳନ କରିବାର ପ୍ରଶ୍ନ ଯେ ଆପଣଙ୍କର ସ୍ୱାସ୍ଥ୍ୟ କିଏ ଡିସାଇଡ଼୍ କରିବ, ଗୋଟିଏ କାଗଜ ନା ଆପଣଙ୍କର ମନର ବା ଆପଣଙ୍କର ଜୀବନର ସେ କନସିୟସନେସ୍?